ଆସ୍ଥା ସ୍ପେଶାଲ ଟ୍ରେନ୍ ଆଜି ଆମର ପଶ୍ଚିମ ଓଡ଼ିଶାର ରାମଭକ୍ତମାନଙ୍କୁ ନେଇକି ପବିତ୍ର ଅଯୋଧ୍ୟା ନଗରୀ ଅଭିମୁଖେ ଯାତ୍ରା କଲା। ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାରୁ ଇଏ ପ୍ରଥମ ଫେଜ୍ରେ ଭକ୍ତ ଭାଇ ଭଉଣୀମାନେ ଆଜି ଅଯୋଧ୍ୟା ଯାତ୍ରା କରିଛନ୍ତି। ମୁଁ ରେଳବାଇ ବିଭାଗକୁ ଧନ୍ୟବାଦ ଦେବି, ଲୋକମାନଙ୍କୁ ଅଯୋଧ୍ୟା ଜୀ ଦର୍ଶନ କରିବା ପାଇଁ। ଯେଉଁ ଅଯୋଧ୍ୟା ଜୀର ପ୍ରତୀକ୍ଷା ଗତ 500 ବର୍ଷ ଧରିକି ଭାରତୀୟଙ୍କ ଭିତରେ ଅତି ଉତ୍କଣ୍ଠାର ସହ ଅପେକ୍ଷା ଥିଲା, ସିଏ ପବିତ୍ର ସମୟ ଆସିସାରିଛି। ଗତ 22 ଜାନୁଆରୀରେ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିରର ଲୋକାର୍ପଣ ହୋଇସାରିଛି, ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହୋଇସାରିଛି। ଏହାର ଅନୁଷ୍ଠାନ ନିଜେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ପୁରୋଧା ଭାବେ ଏ ଅନୁଷ୍ଠାନକୁ ସମ୍ପନ୍ନ କରିଛନ୍ତି। ପୁରା ଦେଶର ସବୁ ଅଞ୍ଚଳରେ ଆଗ୍ରହ, ଉତ୍କଣ୍ଠା, ଉତ୍ସାହ, ଭକ୍ତି ଅଛି। କେତେ ଜଲ୍ଦି ଯାଇକି କିଏ ମହାପ୍ରଭୁଙ୍କୁ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଦର୍ଶନ କରିବ। ମୁଁ ପୁଣି ଆଉ ଥରେ ରେଳବାଇ ବିଭାଗକୁ ଧନ୍ୟବାଦ ଦେବି। 20 ବଗି ସହ ଏଇ ଆସ୍ଥା ଟ୍ରେନ୍ ଆଜି ଏଇଠୁ ବାହାରିକି ଝାରସୁଗୁଡ଼ା, ରାଉରକେଲା ଦେଇକି ପଡ଼ୋଶୀ ଝାଡ଼ଖଣ୍ଡ ଦେଇକି ଓଡ଼ିଶାର ଲୋକମାନଙ୍କୁ ନେଇକି, ବିଶେଷ କରିକି ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ ନେଇକି ଇଏ ଆସନ୍ତାକାଲି ଅଯୋଧ୍ୟାଜୀରେ ପହଞ୍ଚିବେ, ଦର୍ଶନ କରିବେ, ପୁଣି ସୁଚାରୁ ରୂପେ ଏଠିକାର ନାଗରିକମାନେ ଫେରିକି ଆସିବେ। ମୁଁ ମହାପ୍ରଭୁଙ୍କ ପାଖରେ, ଭଗବାନ ଶ୍ରୀରାମଙ୍କ ପାଖରେ କାମନା କରୁଛି ଆମ ଦେଶ 2047 ସୁଦ୍ଧା ବିକଶିତ ଦେଶ ହଉ, ଡେଭଲପ୍ଡ ଭାରତ ହଉ। ଏଇଟା ମୁଁ ମହାପ୍ରଭୁ ଆଉ ଶ୍ରୀରାମଚନ୍ଦ୍ରଙ୍କ ପାଖରେ ପ୍ରାର୍ଥନା କରିବି। ବୋଲୋ ସିଆପତି ରାମଚନ୍ଦ୍ର କି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।